କାଳିକା। ଚାଲନ୍ତୁ ବନ୍ଧୁ, ଏ ସନ୍ଧ୍ୟା ବେଳେ ସୁଖ ଭାଇଙ୍କ ସହିତ ଟିକେ କିଛି ଠାକୁରଙ୍କ ବିଷୟରେ, ଠାକୁରାଣୀଙ୍କ ବିଷୟରେ ଆଲୋଚନା କରିବା। ହଁ ସୁଖ ବାବୁ। କଣ ଭାଇ? ଆପଣ ଜଣେ ଦଣ୍ଡ ନୃତ୍ୟର, ମା କାଳିକା ପ୍ରଭୁ ଗ୍ରାମେଶ୍ୱରଙ୍କ ଦଣ୍ଡ ନୃତ୍ୟର ଆପଣ ଜଣେ ବୀଣାକାର। ଆଜ୍ଞା। ଆପଣଙ୍କୁ ଆମେ କିଛି ପଚାରିବାକୁ ଚାହୁଁଛୁ। ଆଜ୍ଞା, କଣ ପଚାରିବେ? ଆପଣ ଟିକେ ଠାକୁରଙ୍କ ବିଷୟରେ ଯାହାହେଲେ ଆପଣଙ୍କୁ ଟିକେ ଜଣାଥିବ। ଆପଣ ଯାହା 21, 20, 22 ବର୍ଷ ହେଲା ଠାକୁରଙ୍କ ସାଥିରେ ମିଶିକି ରହିଛନ୍ତି, ପ୍ରତ୍ୟେକ ଦଣ୍ଡ ନୃତ୍ୟରେ ଭାଗ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଠାକୁରଙ୍କ ବିଷୟରେ, ଠାକୁରାଣୀଙ୍କ ବିଷୟରେ କିଛି ଅଧିକ କିଛି ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଠାକୁରାଣୀଙ୍କ ବିଷୟରେ ଆଉ ଠାକୁରଙ୍କ ବିଷୟରେ କିଛି 2 ମିନିଟ୍ ପାଇଁ ଆପଣ ଆମକୁ ଟିକେ ନୂଆ ନୂଆ କିଛି ବାର୍ତ୍ତା ଶୁଣେଇବେ। ଆଜ୍ଞା। କୁହନ୍ତୁ। କଣ ଠାକୁରଙ୍କ ବିଷୟରେ କହିବା? ଠାକୁରଙ୍କର ତ ଅଲୌକିକ ଶକ୍ତି ବହୁତ। ଏ କୋଠି ହେଲାଣି ଆଜକୁ 100 ବର୍ଷ ହବ। ତେଣୁ ଠାକୁରାଣୀର ପ୍ରଭାବ ବହୁତ ଅଛି, ଠାକୁରଙ୍କର ପ୍ରଭାବ ବି ବହୁତ ଅଛି। ଆଗକୁ ଆଉ 2 ମାସ ଗଲେ ଦଣ୍ଡନାଚ ଆସୁଛି, ତା ପାଇଁ ବହୁତ ଧୁମଧାମରେ ବି ହବ। ଦଣ୍ଡଯାତ୍ରା ପ୍ରସ୍ତୁତ କରାହଉଛି। ନିଶ୍ଚିନ୍ତ ନିଶ୍ଚିନ୍ତ। ଏ ବର୍ଷ ଯୋଉ ଭକ୍ତଙ୍କର କିଭଳି ପ୍ରଭାବ ରହିବ? ଭକ୍ତଙ୍କର ପ୍ରଭାବ ଯେଣିକି ଭାବ ରହିବ, ସେମିତି ପ୍ରଭାବ ରହିବ। ଅସୁବିଧା ଏଥିରେ କିଛି ନାହିଁ। ଠାକୁରଙ୍କର ଶକ୍ତି ଅଛି ବା ନାହିଁ, ଭକ୍ତଙ୍କର ପ୍ରଭାବ ବହୁତ ରହିବ। ଏଠି ଦଣ୍ଡ ନୃତ୍ୟରେ ଯିଏ ମାନସିକ କରି ଯିଏ ଯାହା ଚାହିଁଛି, ସେ ତା ବି ନିଶ୍ଚିନ୍ତ ପାଇଛି। ନିଶ୍ଚିନ୍ତ। ଏଠି କେହି କ୍ୟାନ୍ସର କିଛି ରୋଗୀ ଫେଲର ଜଗିନାହାନ୍ତି। ଏଠି କ୍ୟାନ୍ସର ରୋଗୀ ଓ ଏ ଯୋଉ ମୂକ ରୋଗୀ, ଏ ଯୋଉ ଅନ୍ଧ ରୋଗୀ ବହୁତ। ଏ ଦଣ୍ଡ ନୃତ୍ୟରେ କହିଛି ନା, ଅନ୍ଧ ଚକ୍ଷୁଦାନ ପାଇବ, ଅପୂର୍ତ୍ତିକ ପୁତ୍ର ପାଇବ। ୟା ପାଇଁ ଯିଏ ଯାହା ଚାହିଁଛି, ସେ ଏଠୁ ତା ପାଇଛି। କେହି ଫେଲର ହେଇନାହାନ୍ତି। ଆଚ୍ଛା ଆଚ୍ଛା ଏଠି ମାନସିକ କରିକି ଯିଏ ଯାହା, ଏଠି କାଳେସି ନାହିଁ, କିଛି ନାହିଁ। ଏଠି କେହି କାହାକୁ ବର ଦବାର ନାହିଁ। ଠାକୁର କହିଛନ୍ତି, ତାଙ୍କ ବୃଷଭ ପଛପଟୁ ଯିଏ ଯାହା ବିଶ୍ୱାସରେ ବାଲି ମୁଠେ ମୁଣ୍ଡରେ ନେଇ ମାରିକି ବିଶ୍ୱାସ କରିଗଲା, ସେ ସବୁ କାର୍ଯ୍ୟରେ ତାର ସଫଳ ହଉଛି। ଅଭୟ ହବ। ବରଦାୟିନୀ। ଏ ହଉଛି ଅଭୟ ବରଦାୟିନୀ ମା କାଳିକା ପ୍ରଭୁ ଗ୍ରାମେଶ୍ୱରୀ। ନିଶ୍ଚିନ୍ତ ନିଶ୍ଚିନ୍ତ। ଶିବ ଏବଂ ଦୁର୍ଗା ଗୋଟିଠି ଅଛନ୍ତି, ଗୋଟିଏ କୋଠିରେ, ଗୋଟିଏ ସିଂହାସନରେ। ବୈଷ୍ଣବୀ ଠାକୁରାଣୀ ଇଏ, ଏହାର ପ୍ରଭାବ ବହୁତ। ତେଣୁ ଏଠି ଆସି ପରୀକ୍ଷା କରି ଦେଖନ୍ତୁ। ଯାହାର ଯାହା ମାନସିକ, ସିଏ ଯଦି ପୂରଣ ନ ହବ, ଆମକୁ କହିବେ। ଯିଏ ଥରେ କାଳିକାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଯିଏ ଥରେ ପ୍ରଭୁ ଗ୍ରାମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ନିଶ୍ଚିନ୍ତ ଆଉ ଥରେ ଆସିବା ପାଇଁ ମାଙ୍କର ଚେଷ୍ଟା ଯୋଉ କରିବେ, କେହି ଭୁଲିବେନି। ଯେ ମାଙ୍କର ଥରେ ଯୋଉ ଆସିଛି, ସିଏ ଶକ୍ତି। କହିବ ମୁଁ ଆଉ 5 ଥର ଯିବି, 10 ଥର ଯିବି। ଏଇଭଳି ଚାଲିଛି, ଏଇଭଳି ବି ଚାଲିବ, ଏଇଭଳି ବି ଚାଲିଛି। ନିଶ୍ଚିନ୍ତ ଏଠି ନିଶ୍ଚିନ୍ତ। ଅସୁବିଧା କିଛି ନାହିଁ। ପ୍ରଭୁଙ୍କର ଏଠି କାହାକୁ ମାଙ୍କର କେହି ଠକୁନାହାନ୍ତି, କେହି କାହାଠୁ ପଇସା ନଉନାହାନ୍ତି, କିଛି କାହାକୁ କେହି ମାଗୁନାହାନ୍ତି, କିଛି କେହି କାହାକୁ ଦଉନାହାନ୍ତି। ଯିଏ ଯାହା ବିଶ୍ୱାସରେ ଠାକୁରଙ୍କୁ ଦାନ କଲା, କିଏ କଣ କଲା ନ କଲା। ଏଡେ ବଡ ମନ୍ଦିର ହେଇଛି, କେମିତି ହେଇଛି? ମାତ୍ର 2 ବର୍ଷରେ। 2 ବର୍ଷରେ ଏଡେ ବଡ ମନ୍ଦିର ତିଆରି କରିଦେଲେ ପ୍ରଭୁ ଗ୍ରାମେଶ୍ୱର, ମା କାଳିକା। ଦେଖ କିଏ କାଳିକା ଦେଇଛି, ଦେବୀ। କିଏ ନେଇଛି? ଆପଣ ମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ନୂଆପଡ଼ା ମା କାଳିକା ବାବା ଗ୍ରାମେଶ୍ୱରଙ୍କର ଆଉ ମାତ୍ର ମାତ୍ର ଦଣ୍ଡ ନୃତ୍ୟ 2 ମାସ। 2 ମାସ ରହିଲା। ଧୁମଧାମରେ ହବ ଏ ବର୍ଷ ଦଣ୍ଡ ନୃତ୍ୟ। ବାବା ଗ୍ରାମେଶ୍ୱର, ମା କାଳିକା ଦେବୀଙ୍କ ପାଖରେ ମାନସିକ ରଖନ୍ତୁ। ନିଶ୍ଚିନ୍ତ ଆପଣ ଯେତେ କଷ୍ଟ ଯନ୍ତ୍ରଣା, କଷ୍ଟ ଅନୁଭବ କରୁଛନ୍ତି, ବାବା ଗ୍ରାମେଶ୍ୱର, ମା କାଳିକା ଦେବୀ ସବୁ ଦୂର କରିଦେବେ। ଆପଣଙ୍କର ସବୁ ଭଲ ହେଇଯିବ। ଜୟ ମା କାଳିକା, ଜୟ ଜୟ ପ୍ରଭୁ ବାବା ଗ୍ରାମେଶ୍ୱର। ଗ୍ରାମେଶ୍ୱର।